ମୀନକେତନ ମହାନ୍ତି। କ'ଣ କହିବେ, ଆଜି ନିର୍ବାଚିତ ହେଲେ ଆପଣଙ୍କ? ଆଜି ବହୁତ ଖୁସି ଲାଗୁଛି। ଆମ ରାଜସୁନ୍ଦରପୁର ବ୍ଲକର 16ଟା ପଞ୍ଚାୟତର ଆମ ସମସ୍ତଙ୍କର ଗୋଟେ ସହଯୋଗ କ୍ରମେ, ସମସ୍ତଙ୍କର ମିଳିତ ଉଦ୍ୟମ କ୍ରମେ ଆଜି ଆମେ ଗୋଟେ ଚେୟାରମ୍ୟାନ୍, ଜଣେ ନିରୀହ ଆଦିବାସୀ ଝିଅକୁ କରିପାରିଛୁ, ଯାହାକି ତାଙ୍କ ନାମ ହେଉଛି ପାର୍ବତୀ ହାଁସଦା। ତେଣୁ ମୁଁ ଶ୍ରେୟ ଦେବି ଆମ ସମସ୍ତଙ୍କର ସହଯୋଗ, ରାଜସୁନ୍ଦରପୁର ବ୍ଲକର 16ଟା ପଞ୍ଚାୟତର ଯେଉଁ ନେତୃବୃନ୍ଦ ଅଛନ୍ତି, ସମସ୍ତଙ୍କୁ ମୁଁ ଶ୍ରେୟ ଦେବି ଏବଂ ଆଶା କରିବି ସମସ୍ତଙ୍କର ସାହାଯ୍ୟ ସହାନୁଭୂତି ନେଇ ଆମ ରାଜସୁନ୍ଦରପୁର ବ୍ଲକକୁ କିଭଳି ଭାବରେ ଆମ ମୟୂରଭଞ୍ଜ ଜିଲ୍ଲାରେ 1 ନମ୍ବର ବ୍ଲକ କରିବା, ଏହା ହିଁ ଆମ ସମସ୍ତଙ୍କର ଆଶା ଏବଂ ଆକାଂକ୍ଷା। ଏବଂ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ ଯେ ଆଜି ଯେଉଁ ଖୁସିରେ ଆମେ ସମସ୍ତେ ଚେୟାରମ୍ୟାନ୍ ପଦଟି ପାଇଛୁ, ସେଇଭଳି ଭାବରେ 5 ବର୍ଷ ସାରା ଆମେ କେବେ ବି ଚେଷ୍ଟା କରିବୁନି କାହାରି ମନରେ ଦୁଃଖ କଷ୍ଟ ଦେବା ପାଇଁ। ତେଣୁ ମୁଁ ଭଗବାନଙ୍କ ଠାରୁ ପ୍ରାର୍ଥନା କରୁଛି, ଏ 5 ବର୍ଷ ଆମ ସମସ୍ତଙ୍କ ପାଇଁ ଖୁସି ଆଣିଦେଉ, ଏହା ହିଁ ମୋର କାମନା। ଧନ୍ୟବାଦ।